ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ବୃକ୍ଷ ରହସ୍ୟ ମାଧ୍ୟମରେ। ଯେଉଁମାନେ ବି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ମୁଁ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓ ମାନ ଅପଲୋଡ଼ କରିବି। ମୁଁ ଆଜି ଆପଣମାନଙ୍କୁ କହିବି ଆସୁଥିବା 2019 ମସିହା କିପରି ଭାବରେ ରହିବ ବିଛା ରାଶିର ବ୍ୟକ୍ତିମାନଙ୍କ। ଯଦି ଗୋଚରରେ ଆମେ ଗ୍ରହମାନଙ୍କ ସ୍ଥିତି ଦେଖିବା, ବୃହସ୍ପତି ଲଗ୍ନ ଭାବରେ ଅଛନ୍ତି ଏବଂ ଶନିଙ୍କର ସ୍ଥିତି ମଧ୍ୟ ଦ୍ୱିତୀୟ ଭାବରେ ଅଛି ବିଛା ରାଶି ପାଇଁ। କେତୁଙ୍କର ସ୍ଥିତି ମଧ୍ୟ ଦ୍ୱିତୀୟ ଭାବରେ ରହୁଛି ଏବଂ ରାହୁ ଅଷ୍ଟମ ଭାବରେ ଅଛନ୍ତି ବିଛା ରାଶି ପାଇଁ। ଅର୍ଥାତ୍ ସମସ୍ତ ଗ୍ରହ ଅଶୁଭ ଫଳଦାୟକ ହେବେ ବିଛା ରାଶି ପାଇଁ 2019 ମସିହାରେ। ତେଣୁ ମୋଟାମୋଟି ଭାବରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2019 ମସିହାଟି ଅଶୁଭ ଭାବରେ ରହିବ। କ'ଣ ରହିବ ଅଶୁଭ? କିଛି ମାନସିକ ସ୍ତରରେ ଆପଣ ଅଶାନ୍ତି ରହିପାରନ୍ତି, ମାନସିକ କଷ୍ଟ ରହିଛି, ଆପଣଙ୍କ ଶାରୀରିକ ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କୁ ହେଇପାରେ ଏବଂ କିଛି ଛୋଟ ମୋଟ ଧରଣର ଇନ୍ସିଡେଣ୍ଟ ମଧ୍ୟ ହେଇପାରେ। ଆପଣ ଯଦି ଗାଡ଼ି ଚଲାଇବା କ୍ଷେତ୍ରରେ ସାଧାରଣ ଭାବରେ କିଛି ସାବଧାନତା ଆପଣ ଅବଲମ୍ବନ କରନ୍ତୁ। ଛୋଟ ମୋଟ ଧରଣର ଇନ୍ସିଡେଣ୍ଟ ମଧ୍ୟ ଆପଣଙ୍କର ହେଇପାରେ ଓ ପାରିବାରିକ ଅଶାନ୍ତି ରହିବ। ବିଭିନ୍ନ କଥାକୁ ନେଇକି ମଧ୍ୟ ଆପଣଙ୍କ ପାରିବାରିକ ଅଶାନ୍ତି ରହିଛି। ପ୍ରଚୁର ମାତ୍ରାରେ ବ୍ୟୟ ମଧ୍ୟ ହେବ ଓ ଆପଣଙ୍କ ସଞ୍ଚୟ ଧନ ମଧ୍ୟ କୌଣସି ନା କୌଣସି ଭାବରେ ବ୍ୟୟ ହେବାର ସମ୍ଭାବନା ଅଛି। ଆପଣ ସଞ୍ଚୟ ଅର୍ଥକୁ ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ଆପଣ ରଖିବେ ଏବଂ ସନ୍ତାନ କ୍ଷେତ୍ରରେ ଯେଉଁମାନଙ୍କ ବିଳମ୍ବ ହେଉଛି, ସେମାନଙ୍କ ମଧ୍ୟ ସନ୍ତାନ କ୍ଷେତ୍ରରେ ଭଲ ଫଳ ପାଇବାର ସମ୍ଭାବନା ମଧ୍ୟ କମ୍ ରହୁଛି। ଶିକ୍ଷାର ମଧ୍ୟ ଅସୁବିଧା ଅଛି, ଶିକ୍ଷା କ୍ଷେତ୍ରରେ ଭଲ ପରଫର୍ମାନ୍ସ ମଧ୍ୟ ହେବନି। ଏପରି ଭାବରେ ମୋଟାମୋଟି ଭାବରେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ 2019 ମସିହାଟି ଅଶୁଭ ରହିଛି। କ'ଣ ରହିବ ପ୍ରତିକାର? ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ସକାଳେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ସମସ୍ତ ଗ୍ରହମାନଙ୍କର ଖରାପ ଯାହା ବି ପ୍ରଭାବ ରହୁଛି, ନିଶ୍ଚିତ ଭାବରେ ଖଣ୍ଡିତ ହେବ ଏବଂ 2019 ମସିହାରେ ଆପଣମାନଙ୍କ ପାଇଁ ସୁଖମୟ ହେବ। ଜୟ ଶନିଦେବ।